211 କୋଟିର ପ୍ରକଳ୍ପ 2006-2021 ହେଇଗଲା ହେଲେ ନାଇସରଲା କେନାଲ କାମ ଇଆଡ଼େ ଯେ ପାଇନ ନାଇ ପାଇକି ଚାଷ ଜମି ଆ କରିଛେ ସୋନପୁର ବ୍ଲକକେ ମରୁଡ଼ିନୁ ବଚାବା ଲାଗି 2006 ମସିହାନେ ଆଙ୍ଗ କେନାଲ ସମ୍ପ୍ରସାରଣ ସାଙ୍ଗେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ହେଲେ ଇଟାକେ ବହୁତ ବରଷ ହେଇଯାଇଥିଲେ ବିଲ୍ କାମ ନାଇ ସରବାର ନିର୍ବାଚନ ଆଇଲେ କେନାଲ କାମ ଟିକେ କରିକିନା ଛାଡ଼ି ଦେଉଛନ୍ ଯେତକି ବି କାମ ହେଉଛେ ଦୁର୍ବଳିଆ କାମ ହେଉଥିବାର ଦେଖବାକେ ମିଳୁଛେ ଆଜ ତକ ଜଙ୍ଗଲ ଜମି ଅଧିଗ୍ରହଣ ବିଲ୍ ନେଇ ହେଇପାରିଲା କେନାଲ ହେଲେ ପ୍ରାୟ 8458 ହେକ୍ଟର ଜମି ପାଇନ ପାଇପାରବା ଇଥିର ଲାଗି 211 କୋଟି ଟଙ୍କା ବ୍ୟୟ ଅଟକଲ ବି ହେଇଛେ ହେଲେ କାମ ନାଇ ସରୁଥିବାର ଲାଗି ଲୋକମାନଙ୍କର ମନେ ଅସନ୍ତୋଷ ବଢ଼ବାକେ ଲାଗିଛେ ବର୍ଷା ହେଲେ ହଉଛେ ଧାନ ନା ମରି ଯାଉଛେ ଆର୍ କେନାଲ ଆସା ଆସା ବୁଝୁଛନ୍ କେବେ କେନାଲ ନାଇଁ କି ଉଠା ଜଲ ବି ଆସବାର ନାଇଁ ଏଥର ପୁରା ମରି ଯାଇଛେ ବି ପୁରା ଲାଲ ହେଇକରି ଅଛେ ନାଇଁ ବି ବିହରି ବି ପାଣି ନାଇଁ ହେଲେ ମୁଲୁ ଆର୍ କେନ ବିହିବ ହଁ କେନାଲ ଟିକେ ଆସବା କାଁ ବୁଝୁଛୁ ଯେ ନାଇଁ ଆସବା ଏଥର ତ ଧାନ ପାଣି ତ ସବୁ ଯେତେ ପାଚିଗଲା ନ ବର୍ଷା ତ ହେଇନି କିଛି ଆର୍ ସବୁ ତ ହେନ୍ତି ଧାନ ମାନେ ପୁରା ପୋଡ଼ିଛେ ସବୁ ପୋଡ଼ି ଯାଉଛେ ଆର୍ କେନାଲ ଫେନାଲ ତ କହୁଛନ୍ ହେନ୍ତି ଆସବା ଆସବା ବୋଲିକିନା ଆସବାର ନାଇଁ ଯେ ଆରୁ କେବେ ଆସବା ଯେ କି ଜାନ ଖାଲି କହୁଛନ୍ ହେନ୍ତା ତାପରେ ଇଆଡ଼େ ପାଣି ଫାଣି କି ସୁବିଧା ନାଇଁ ନଦୀ ବହୁତ ଦୂରିଆ ରହୁଛେ ଜିଲ୍ଲା ଡୁଙ୍ଗରିପାଲି ଆର୍ ବିନକା ବ୍ଲକକେ ହୀରାକୁଦର କେନାଲନୁ ଜଳସେଚନ ବ୍ୟବସ୍ଥା କରାଯାଇଛେ ବାକି ଚାରିଟା ବ୍ଲକ ଭିତରେ ସୋନପୁର ବ୍ଲକନେ ଚାଷୀ ବର୍ଷା ଉପରେ ଭରସା କରିକିନା ଚାଷ କରିଥିସି ଇ ବରଷ କମ୍ ବର୍ଷା ଲାଗି ଚାଷୀ ମୁଡ଼େ ହାତ ଦେଇଛେ ଏବେ ବର୍ଷା ହେଲେ ଭିଲ୍ ଆର୍ ଚାଷ ନାଇଁ ହୁଏ ବୋଲିକିନା ଅଭିଯୋଗ କରିଛନ୍ ଚାଷୀମାନେ ସିଆଡ଼େ ଯେ ଜଲ୍ଦି ପ୍ରକଳ୍ପ କାମ ସରିଯିବା ବୋଲି କହିଛନ୍ ସୋନପୁର ବିଧାୟକ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଠିଆ ହେବାର ନି କିଛୁ ନି ପାଣି ନେଇ କିଛୁ ନାଇଁ ନ ସୁକା ଖଡ଼ଖଡ଼ ହେଇଛି କେନାଲ ପାଣି ପରେ ନେଇଁ ନାଇଁ ଲାଗ୍ବା ହେଟା ଆଗ ପହେଲ ପାନିଆ ବର୍ଷିଲେ ଜୁତା ଜୁତି କରିକରି ଆଗରୁ ଆର୍ ବିହିରା କରୁ କେନ୍ ପଛରେ ହେସି କେନ୍ ପଛରେ ନେଇ ଗଲା ହଏ ଅଙ୍ଗ କେନାଲ ସମ୍ପ୍ରସାରଣ କରବାର ନାଁରେ ଆଜିକେ ତିନିଟା ନିର୍ବାଚନ ଇମାନେ ଡେଗିଗଲେ ନିର୍ବାଚନ ପ୍ରତିଶ୍ରୁତି ସେଟା ଲୋକଙ୍କୁ ଦିଆ ହେସି ମାନ୍ୟବର ମୁଖ୍ୟମନ୍ତ୍ରୀ 2006 ଆସିକିରି ଭିତ୍ତିପଦ ସ୍ଥାପନ କଲା ପରେ କେନାଲ କୁଡ଼ା ଟିକେ ହେଇଗଲେ ଫେରେ ଗୋଟେ ନିର୍ବାଚନ ସରିଯାଉଛି ପୁଣି ନିର୍ବାଚନ ଆସିଲେ ପୁଣି କେନାଲ ଟିକେ କୁଡ଼ା ହେଉଛି ଏମିତିକି ସେଟା ତିନିଟା ନିର୍ବାଚନ ପାର ହେଇଗଲାନ ଅଙ୍ଗ କେନାଲ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ପୁରା ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଇଛି ଏବଂ ମନେ କରନ୍ତୁ ଷ୍ଟେଜ୍ ଟୁ କ୍ଲିୟରେନ୍ସ ପାଇଁ ସବୁ ଫାଇଲ୍ ରେଡ଼ି ହେଇଛି ଫରେଷ୍ଟ କ୍ଲିୟରେନ୍ସ ଏବଂ ନିଶ୍ଚିତ ଭାବେ ଆସନ୍ତା ବର୍ଷ ଅଙ୍ଗ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ କେନାଲ ହେବା ହେବା କହି କହି ତିନିଟା ନିର୍ବାଚନ ଜିତି ସାରିଲେନ ଶାସକ ଦଳର ନେତା ହେଲେ ପ୍ରକଳ୍ପ କାମ ଆଖି ଯାଇ ନେଇ ପାରବାର କାଁ ହେଲା ଯେ ସର୍ବାର ନାଇଁ କେନାଲ କାମ 15 ବରଷ ଗୋଟେ କେନାଲ କାମ ସର୍ବାକେ କାଫି ନେଇ ସେକେ କେନ ଭୁଲ ରହୁଛେ ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୁଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଅର୍ଗସ ନ୍ୟୁଜ